ସବୁ ଭାରତୀୟ ମୋର ଭାଇ ଓ ଭଉଣୀ। ମୁଁ ମୋ ଦେଶକୁ ଭଲ ପାଏ। ତାର ସମୃଦ୍ଧି ତଥା ବିଧିବଦ୍ଧପୂର୍ଣ୍ଣ ସଂସ୍କୃତିକୁ ନେଇ ମୁଁ ଗର୍ବିତ। ଏଥିପାଇଁ ମୁଁ ଶପଥ ନିଜକୁ ଯୋଗ୍ୟ କରି ଗଢ଼ିବି। ମୁଁ ମୋର ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜନଙ୍କୁ ସମ୍ମାନ ଦେବି ତଥା ସମସ୍ତଙ୍କୁ ସୌଜନ୍ୟ ବ୍ୟବହାର ଦେଖାଇବି। ମୋ ଦେଶ ଓ ଦେଶବାସୀଙ୍କ ନିମନ୍ତେ ସମର୍ପଣ ଭାବ ପ୍ରକଟନ କରୁଅଛି। ସେମାନଙ୍କର ସୁଖ ଓ ସମୃଦ୍ଧିରେ ହିଁ ମୋର ସନ୍ତୋଷ ନିହିତ ରହିଛି। ଜୟ।